ଆଜ୍ଞା ବହୁତ ଦିନ ଭାବିଥିଲି ଇଏ କର୍ମୁ ବୋଲିକିରି, 82-83 ସାଲରୁ ଯେତେବେଳେ ମୁଁ ଇନେ ଆମର ଏଇ କମିଟିର ପ୍ରେସିଡେଣ୍ଟ ଥିଲି, ଆମର ଶୀତଳଷଷ୍ଠୀ କମିଟିର ସେତେବେଳେଠୁ ଭାବିଥିଲି ମ୍ୟାରେଜ ପରେ ତାପରେ ୱାଇଫ୍ ସାଙ୍ଗେ ଇଏ କରିକି ଚିନ୍ତା କଲୁ ଯେ ଆମେ କର୍ମା ବୋଲିକିରି 25 ବର୍ଷ ହେଲାଣି, 25-26 ବର୍ଷ ଆଗରୁ ଚିନ୍ତା କଲୁ, ଏ ବର୍ଷ ସୁଯୋଗ ମିଳିଛି ଭଗବାନଙ୍କ ଇଏରୁ, ମାତା ପାର୍ବତୀର ଇଏ ହେଲା, ଭଗବାନଙ୍କ ଇଏରୁ ମିଳିଛି ସୁଯୋଗ, ଦେଖୁ ଏଥର ତ କର୍ମୁ ବୋଲିକିରି ଚିନ୍ତା କରିଛୁ। ଆଉ ଏଥର ଖୁସି ଲାଗୁଛି, ଆମେ ତ ଏଇଟା ବହୁତ ଦିନ ଭାବିଥିଲୁ, 20-25 ବର୍ଷ ହେଲାନି, ଏ ବର୍ଷ ସେ ସୌଭାଗ୍ୟ ମିଳିଲା, ଏଇଟା କର୍ମୁ ବୋଲିକି ଚିନ୍ତା କରୁଛୁ। ସେନ୍ତା ଗୋଟେ ଝିଅ ବି ହେଲେ ଚିନ୍ତା କରେ ନା, ହେନ୍ତା ସବୁ କର୍ମୁ ଆଉ। ମୂଳାଭାର ଦେବ ଡିଆମାଳରୁ ଆସିବ, ମୋର ମା ଘର ଡିଆମାଳେ ବେଲେ ସେନୁ ଆସିବୁ, ସବୁ ମାମୁଁ ଘରୁ ଯେନ୍ତା ସବୁ ଆସେ ସବୁ ଜିନିଷ ଗୁଡାକ ଆସିବ। ନାଇଁ ବହୁତ ଆଗରୁ ଭାବିଥିଲୁ ବେଲେ ଏଇ ବର୍ଷ ସେ ସୌଭାଗ୍ୟଟା ମିଳିଲା ଆଉ। Success can be simple with TSG Guru, endless career, right move for bright future. TSG Gurukul, phone 94387-82020.